ଦେଶରେ କାୟା ବିସ୍ତାର କରୁଛି HMPV virus. ସଂକ୍ରମିତଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି ବୋଲି ଯାହା ସୂଚନା ମିଳିଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଭୂତାଣୁରେ ସଂକ୍ରମିତଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ସବୁ ରାଜ୍ୟକୁ ସତର୍କ ରହିବାକୁ କେନ୍ଦ୍ରର ପରାମର୍ଶ ମଧ୍ୟ ଜାରି ହୋଇଛି। ଦେଶରେ ବର୍ତ୍ତମାନ ଏହି ଭୂତାଣୁରେ ଆକ୍ରାନ୍ତଙ୍କ ସଂଖ୍ୟା 14ରେ ପହଞ୍ଚିବା ପରେ ମୁଣ୍ଡ ବିନ୍ଧାଇଛି ଏହି ଭୂତାଣୁ। ଶୁକ୍ରବାର ମହାରାଷ୍ଟ୍ର ନାଗପୁରରେ 2 ଶିଶୁଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏବେ ସୁଦ୍ଧା ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁ ଓ ପଶ୍ଚିମବଙ୍ଗରେ HMPV ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଅପୂର୍ବ ଚନ୍ଦ୍ରା ଏକ ଉଚ୍ଚସ୍ତରୀୟ ବୈଠକ ଡାକି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଦେଶରେ ଏବେ ସୁଦ୍ଧା ଖୁବ୍ କମ୍ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମସ୍ତେ ଶିଶୁ ବା ନାବାଳକ ବୋଲି ଜଣାପଡ଼ିଛି। ସେହିପରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ ଭର୍ଚୁଆଲ ମୋଡ୍ରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବମାନଙ୍କ ସହ ଏକ ବୈଠକରେ ଏହି ଭାଇରସର ମୁକାବିଲା ନେଇ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ଯଦିଓ ପରିସ୍ଥିତି ଉଦ୍ବେଗଜନକ ନୁହେଁ, କିନ୍ତୁ ସତର୍କ ଅବଲମ୍ବନ ନିହାତି ଜରୁରୀ। ଆପଣମାନେ ସତର୍କ ରହିଲେ ଏହି ଭାଇରସ ଆପଣମାନଙ୍କୁ ହେବ ନାହିଁ। ଯେହେତୁ ସାଧାରଣ ଲୋକ କୋଭିଡ-19 ଭଳି ମହାମାରୀକୁ ଆଗରୁ ଦେଖିସାରିଛନ୍ତି, ତେଣୁ ଏହି ଭାଇରସ ଆପଣମାନେ ନିଜେ ଚାହିଁଲେ ସତର୍କ ରହି ଏହି ଭାଇରସକୁ ନିଜଠୁ ଦୂରେଇ ରଖିପାରିବେ। Bureau news, inform Odisha.